ସୈତାନ ଯୁବାମାନଙ୍କୁ ଆଉ ଗୋଟେ କଥା କୁହେ। ସେ ଏହା କହିବା ପାଇଁ ଚାହେଁ ଯେ ରିଏଲ ଲଭ୍ ଇଜ୍ ଅଲ୍ ଆବାଉଟ୍ ସେକ୍ସ। ବାସ୍ତବ ପ୍ରେମ ମାନେ ଶାରୀରିକ ସମ୍ପର୍କ। ଅନେକ ଥର ଯୁବା ପୁଅମାନେ ବା ଝିଅମାନେ ପରସ୍ପରକୁ ପ୍ରେମ କରୁଛନ୍ତି ବୋଲିକି ଯେଉଁ ଶାରୀରିକ ଅଭିଳାଷ ବଶବର୍ତ୍ତୀ ହୁଅନ୍ତି, ଗୋଟେ ହେଉଛି ଲଭ୍ ଆଉ ଗୋଟେ ହେଉଛି ଲଷ୍ଟ। ଯୁବାମାନେ ଆପଣଙ୍କୁ ପ୍ରେମ କରୁଛନ୍ତି ନା ଆପଣଙ୍କର ପ୍ରେମ କରୁଛନ୍ତି? ସେମାନେ ଆପଣଙ୍କୁ ପ୍ରେମ କରୁଛନ୍ତି ନା ଆପଣଙ୍କ ଶରୀରକୁ ପ୍ରେମ କରୁଛନ୍ତି ତାହା ଆପଣ ଅଳ୍ପ କାଳ ପରେ ଜାଣିଯିବେ। ତାର ଆକର୍ଷଣ କେଉଁଆଡ଼େ ଅଛି, କାରଣ ଅଳ୍ପ ସମୟ ସେମାନେ କଥାବାର୍ତ୍ତା ହେଲା ପରେ ଫୋନ୍ରେ କଥାବାର୍ତ୍ତା ହୁଅନ୍ତୁ ବା ସେମାନେ ଅନ୍ୟ କୌଣସି ମାଧ୍ୟମରେ ପରସ୍ପର ମଧ୍ୟରେ ଯୋଗାଯୋଗ କରନ୍ତୁ, ଗୋଟେ ସମୟ ଆସିବ, ସେହି ସମୟରେ ସେମାନେ ଶାରୀରିକ ସମ୍ପର୍କ ରଖିବା ନିମନ୍ତେ ଉତ୍ତେଜିତ ହୁଅନ୍ତି, ପରସ୍ପରକୁ ପ୍ରସ୍ତାବ ଦିଅନ୍ତି, ଏ ପ୍ରକାର ପରିସ୍ଥିତି ମଧ୍ୟରେ ପହଞ୍ଚି ଯାଆନ୍ତି ଯେ ସେମାନେ ପରସ୍ପର ମଧ୍ୟରେ ସମ୍ପର୍କ ସ୍ଥାପନ କରନ୍ତି। ଆଉ ସେମାନେ କୁହନ୍ତି, ଯଦି ତୁମେ ମୋତେ ପ୍ରେମ କରୁଛ ତାହେଲେ ମୋତେ କାହିଁକି ମନା କରୁଛ? ମୋର ପ୍ରିୟମାନେ, ଏହା ପ୍ରେମ ନୁହେଁ, ଏହା କାମ ବାସନା ଅଟେ। ବାସ୍ତବ ପ୍ରେମ କ'ଣ ଅଟେ ତାହା ବାଇବଲ କୁହେ। ଯଦି ଆପଣ ଦେଖିବେ ପ୍ରଥମ କରନ୍ତିୟ 13:4-7 ପର୍ଯ୍ୟନ୍ତ, ଏଠାରେ ବାସ୍ତବ ପ୍ରେମ କ'ଣ ତାହା ଲେଖାଯାଏ। ପ୍ରେମ ଦୀର୍ଘସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ କିନ୍ତୁ ସତ୍ୟରେ ଆନନ୍ଦ କରେ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ଏହା ପ୍ରେମ ଅଟେ। କିନ୍ତୁ ଶୈତାନ କ'ଣ ବୋଲି କହୁଛି, ପ୍ରେମ ମାନେ ଯୌନ ସମ୍ପର୍କ, ପ୍ରେମ ମାନେ ଶାରୀରିକ ସମ୍ପର୍କ। ତେଣୁ ଯୁବାମାନେ ଏକାଠି ରୁହନ୍ତି, ଗୋଟିଏ ଘରେ ରୁମ୍ ସେୟାର କରନ୍ତି, ସେମାନେ ଶାରୀରିକ ସମ୍ପର୍କ ରଖନ୍ତି ଏବଂ ତାକୁ ପାପ ବୋଲି ଗଣନା କରନ୍ତି ନାହିଁ, ଏବଂ ସେମାନଙ୍କ ମଧ୍ୟରେ ଏ ପ୍ରକାର ଚୁକ୍ତି କରନ୍ତି ଯେ ପରବର୍ତ୍ତୀ ସମୟରେ ସେମାନେ ବିବାହ କରିବେ। ଯଦି ସେମାନେ ବିବାହ କରିବା ପାଇଁ ଯାଉଛନ୍ତି ତାହେଲେ ବର୍ତ୍ତମାନ ସେମାନଙ୍କ ମଧ୍ୟରେ ସମ୍ପର୍କ ରଖିବା କ'ଣ ଭୁଲ? ମୋର ପ୍ରିୟମାନେ, ବାଇବଲ ଗୋଟିଏ କଥା କୁହେ, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ ଏବଂ ତାହାର ଶଯ୍ୟା ସୂଚି ଥାଉ। ହୁଏତ ଆପଣ ଭବିଷ୍ୟତରେ ତାଙ୍କୁ ବିବାହ କରିପାରନ୍ତି, କିନ୍ତୁ ବିବାହ କରିବେ ତାହା ମନେ କରି ବର୍ତ୍ତମାନ ସମ୍ପର୍କ ସ୍ଥାପନ କରିବା ଏହା ପାପ ଅଟେ। ଗୋଟେ କଳଙ୍କିତ ଶରୀର ନେଇ ଆପଣଙ୍କ ପିଲାମାନଙ୍କୁ ଗୋଟେ କଳଙ୍କିତ ଜୀବନ ଦିଅନ୍ତୁ ନାହିଁ, କାରଣ ବିବାହ ପୂର୍ବରୁ ଆପଣ ଯାହାକୁ ପ୍ରେମ କରୁଛନ୍ତି, ଯାହାକୁ ବିବାହ ହେବା ପାଇଁ ଚୁକ୍ତି କରିଛନ୍ତି, ଆପଣ ସିଦ୍ଧାନ୍ତ ନେଇଛନ୍ତି, ତାଙ୍କ ସହିତ ମଧ୍ୟ ଆପଣ ସମ୍ପର୍କ ସ୍ଥାପନ କରିପାରିବେ ନାହିଁ, ଶାରୀରିକ ସମ୍ପର୍କ ରହିପାରିବେ ନାହିଁ। ଏହା ପାପ ଅଟେ, ପାପ ଅଟେ, ଆଉ ପ୍ରଭୁ ଏହା ଘୃଣା କରନ୍ତି। ପ୍ରିୟ ବନ୍ଧୁ, ପ୍ରେମ ଶାରୀରିକ ସମ୍ପର୍କ ନୁହେଁ, ପ୍ରେମ ଭିନ୍ନ ବିଷୟ ଅଟେ, ଶାରୀରିକ ସମ୍ପର୍କ ଭିନ୍ନ ବିଷୟ ଅଟେ। ଯୁବାବସ୍ଥାରେ ଆପଣ ପ୍ରେମର ନାମ ନେଇ ଯଦି ଶାରୀରିକ ସମ୍ପର୍କର ବଶବର୍ତ୍ତୀ ହେଉଛନ୍ତି, ଆପଣ ନିଜ ଶରୀରକୁ କଳଙ୍କିତ କରୁଛନ୍ତି ଏବଂ ଆପଣଙ୍କର ଭବିଷ୍ୟତକୁ ଅନ୍ଧକାରମୟ କରୁଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯାହାକୁ ପ୍ରେମ କରୁଛନ୍ତି ତାହାକୁ ବିବାହ ହେବେ ବୋଲି କ'ଣ କିଛି ଗ୍ୟାରେଣ୍ଟି ଅଛି? ଆପଣ ଯେଉଁ ବ୍ୟକ୍ତିଙ୍କୁ ପ୍ରେମ କରୁଛନ୍ତି, ପ୍ରାଣଠାରୁ ବଳି ପ୍ରେମ କରୁଛନ୍ତି, ପରସ୍ପର ପ୍ରେମର ଚୁକ୍ତି କରିଛନ୍ତି, ପ୍ରେମର ଆଦାନ ପ୍ରଦାନ କରିଛନ୍ତି, କିଛି ଗିଫ୍ଟ ଦେଇଛନ୍ତି, ଆପଣ ଏକାଠି ବସି ସଂକଳ୍ପ କରିଛନ୍ତି, କିନ୍ତୁ ତାଙ୍କ ସହିତ ବାହା ହେବେ ବୋଲି କ'ଣ କିଛି ଗ୍ୟାରେଣ୍ଟି ଅଛି? ପରବର୍ତ୍ତୀ ସମୟରେ କ'ଣ ବି ହେଇପାରେ, ଆପଣ ବିବାହ କରିବେ ବୋଲି ଆପଣଙ୍କ ଶରୀରକୁ କଳଙ୍କିତ କରନ୍ତୁ ନାହିଁ, ଆପଣଙ୍କର ଆଗାମୀ ପିଢ଼ିକୁ ଗୋଟେ କଳଙ୍କିତ ଜୀବନର ଆଧାର ଉପରେ ସେମାନଙ୍କ ଭବିଷ୍ୟତ ନିର୍ମାଣ କରିବାକୁ ଦିଅନ୍ତୁ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଦାସ ଭାବରେ ଶୈତାନର ଶିକ୍ଷାଠାରୁ ସାବଧାନ। ଶୈତାନ ଆପଣଙ୍କୁ କ'ଣ କହୁଛି ସେଠୁ ଆପଣ ସାବଧାନ ହୁଅନ୍ତୁ। ଆଜିର ସମୟରେ ଦୁର୍ଭାଗ୍ୟର କଥା କ'ଣ, ଆମ ଯୁବାପିଢ଼ି ସବୁ ଜାଣନ୍ତି, ସମସ୍ତ ଜାଗତିକ ଜ୍ଞାନରେ ପୂର୍ଣ୍ଣ ଅଟନ୍ତି, ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଲାଭ କରିଛନ୍ତି, ଉଚ୍ଚ ଉଚ୍ଚ ପଦବୀରେ ରହିଛନ୍ତି, ଭଲ ଦରମା ପାଉଛନ୍ତି, ଆଉ ସେମାନଙ୍କ ଜୀବନରେ କୌଣସି ଅଭାବ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା କ'ଣ, ସେମାନେ ବାଇବଲକୁ ଜାଣନ୍ତି ନାହିଁ, ବାଇବଲର ପରମେଶ୍ୱର ସେମାନଙ୍କ ଯୌବନ ଅବସ୍ଥା ସକାଶେ କ'ଣ କୁହନ୍ତି ତାହା ଜାଣନ୍ତି ନାହିଁ। ସେମାନେ ସବୁ ବିଷୟର କଣ୍ଟାକ୍ଟରେ ଅଛନ୍ତି କିନ୍ତୁ ବାଇବଲର କଣ୍ଟାକ୍ଟରେ ନାହାନ୍ତି, ସେମାନେ ବାଇବଲ ଠିକ୍ରେ ପଢ଼ନ୍ତି ନାହିଁ, ତେଣୁ ସେମାନଙ୍କ ଯୌବନ ଅବସ୍ଥାରେ ଅନେକ ପାପ କରି ପକାନ୍ତି, ଆଉ ଶୈତାନ କହିବା ସମୟରେ ସହଜରେ ଶୈତାନର କଥାକୁ ବିଶ୍ୱାସ କରନ୍ତି। ଆଜି ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣଙ୍କୁ ସଚେତନ କରାଇବା ପାଇଁ ଚାହେଁ, ଯଦି
ଏଥିପୂର୍ବେ ଆପଣ କୌଣସି ଭୁଲ କରିଛନ୍ତି, ଭୁଲରେ ରୁହନ୍ତୁ ନାହିଁ, ଭୁଲରୁ ବାହାରି ଆସନ୍ତୁ। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ମନୁଷ୍ୟ ଭାବରେ ଆପଣଙ୍କ ଦେହ ଭୁଲ ହୋଇଯାଇଛି। ବାଇବଲ କ'ଣ କହୁଛି ତାହା ଆପଣ ଜାଣିନଥିବାରୁ ସେ ଭୁଲ କରିଛନ୍ତି। ଆଉ ଅନେକ ଥର ଏ ଭୁଲ କାର୍ଯ୍ୟ କରିବା ସକାଶେ ଆମକୁ ପରିବେଶ, ଆମର ବନ୍ଧୁବର୍ଗ ଆମକୁ ଚାଳିତ କରନ୍ତି। ଆପଣ ଏ ପ୍ରକାର ପରିବେଶ ମଧ୍ୟରେ ଅଧିକାଂଶ ସମୟ କଟାନ୍ତୁ ନାହିଁ, ବା ଏ ପ୍ରକାର ବନ୍ଧୁମାନଙ୍କ ସହିତ ଅଧିକ ସମୟ କଟାନ୍ତୁ ନାହିଁ, ଯେଉଁମାନେ ଆପଣମାନଙ୍କୁ ଏହିପରି ପାପରେ ପତିତ ହେବା ନିମନ୍ତେ ଚାଳିତ କରାନ୍ତି। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଶୈତାନ ଆପଣଙ୍କୁ ଆଉ ଗୋଟିଏ କଥା କହିବା ପାଇଁ ଚାହେଁ, ତାହା ହେଉଛି କ'ଣ? ତୁମେ ଦୁର୍ବଳ ଅଟ। ଶୈତାନ ଆପଣଙ୍କୁ କହିବା ପାଇଁ ଚାହେଁ, ତୁମେ ଦୁର୍ବଳ, ତୁମେ କିଛି କରିପାରିବ ନାହିଁ। ଅଧିକାଂଶ ଯୁବାମାନେ କୁହନ୍ତି, ସାର୍ ମୁଁ ଦୁର୍ବଳ ଅଟେ, ତେଣୁ ମୁଁ ଏହି ଭୁଲ କରିପକାଇଲି, ମୁଁ ମୋର ଚିନ୍ତାଧାରା ଦୁର୍ବଳ ଅଟେ। କାରଣ ଶୈତାନ ସେମାନଙ୍କୁ ବାରମ୍ବାର କହିଛି ଯେ ତୁମେ ଦୁର୍ବଳ ଅଟ, ତୁମେ ଏଟା କରିପାରିବ ନାହିଁ, ତୁମେ ଏଠୁ ବାହାରି ଆସିପାରିବ ନାହିଁ, ତୁମ ଦେହ ସମ୍ଭବ ନୁହେଁ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ପାରିବ ନାହିଁ। କାରଣ ଶୈତାନ ସେମାନଙ୍କର ମୁଣ୍ଡରେ ଏଇ କଥା ପକାଇଛି ଯେ ତୁମେ ଦୁର୍ବଳ ଅଟ। ପ୍ରିୟମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଦୁର୍ବଳ ନୁହନ୍ତି, ଆପଣ ଦୁର୍ବଳ ନୁହନ୍ତି। ବାଇବଲର ପରମେଶ୍ୱର ଆପଣଙ୍କୁ କ'ଣ କୁହନ୍ତି? ଦ୍ୱିତୀୟ କରନ୍ତିଓ 12:9। ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଶରୀର ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି। ପ୍ରିୟମାନେ, ଆପଣଙ୍କ ପ୍ରତି ପ୍ରଭୁଙ୍କର ଅନୁଗ୍ରହ ରହିଛି, ଆପଣଙ୍କ ଦୁର୍ବଳତାରେ ତାଙ୍କର ଶକ୍ତି ପ୍ରଦର୍ଶିତ ହୁଏ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ନିଜକୁ ଦୁର୍ବଳ ବୋଲି କୁହନ୍ତୁ ନାହିଁ। ପାଉଲ ଫିଲିପିଓ ମଣ୍ଡଳୀକୁ ଲେଖିବା ସମୟରେ ଗୋଟିଏ କଥା କୁହନ୍ତି, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଆଜି ଆପଣ ମଧ୍ୟ ଆପଣଙ୍କ ଶକ୍ତିଦାତା ସର୍ବଶକ୍ତିମାନ ଯୀଶୁ, ଯେ ଯୌବନ ଅବସ୍ଥାରେ ଜଗତରେ ରହିବା ସମୟରେ ସମସ୍ତ ପାପ ଚିନ୍ତାଧାରା, ସମସ୍ତ ମନ୍ଦତା, ସମସ୍ତ କଳୁଷିତତା ଉପରେ ଜୟଲାଭ କରିଥିଲେ, ଏପରି ଏକ ବିଜୟ ଯୀଶୁ ଆପଣଙ୍କ ସହିତ ରହିବା ପାଇଁ ଚାହାନ୍ତି। ଯଦି ଯୀଶୁ ଆପଣଙ୍କ ସହିତ ଅଛନ୍ତି, ଆପଣ ବିଜୟ ଜୀବନ କାଟିପାରିବେ। ଆପଣ ମଧ୍ୟ ପାଉଲଙ୍କ ପରି କହିପାରିବେ, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଶୈତାନ ଯାହା ବି କହୁ ପଛେ, ତା କଥାରେ ଆପଣ କାନ ଦିଅନ୍ତୁ ନାହିଁ, ପ୍ରଭୁଙ୍କ କଥା ଶୁଣନ୍ତୁ, ବାଇବଲ କ'ଣ କହୁଛି ତାହା ଶୁଣନ୍ତୁ, ଈଶ୍ୱରଙ୍କର ସଦ୍ଭକ୍ତମାନେ କ'ଣ କହୁଛନ୍ତି ତାହା ଶୁଣନ୍ତୁ, ଆଉ ତଦନୁଯାୟୀ ଆପଣଙ୍କ ଜୀବନକୁ ସଜାଡ଼ନ୍ତୁ। ଆପଣ ବାସ୍ତବ ସୁଖ ପାଇପାରିବେ, ଜଗତରେ ସ୍ଥାପିତ ହୋଇପାରିବେ, ଏବଂ ଜଗତ ପରେ ମଧ୍ୟ ଅନନ୍ତକାଳ ପ୍ରଭୁଙ୍କ ରାଜ୍ୟରେ ରହିପାରିବେ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ପାଇଁ ଯିବା, ନିଜ ଜୀବନକୁ ସମୀକ୍ଷା କରିବା, ମୁଁ କ'ଣ ଶୈତାନର କଥା ଶୁଣିଛି କି, ଶୈତାନର କଥା ଅନୁସାରେ ଚାଳିତ ହୋଇଛି କି। ଶୈତାନ ତ ମୋତେ କହିଛି ଯେ ଧନ ଜ୍ଞାନ ପ୍ରତିଷ୍ଠା ତୋ ପାଇଁ ଯଥେଷ୍ଟ, ସେ କହିଛି ତୋର ଭବିଷ୍ୟତ କିଛି ନାହିଁ, କିନ୍ତୁ ମୋର ପ୍ରିୟମାନେ, ଆପଣଙ୍କର ଭବିଷ୍ୟତ ଯୀଶୁଙ୍କ ହସ୍ତରେ ଅଛି। ଶୈତାନ ଆପଣଙ୍କୁ ଭ୍ରମିତ କରିଛି, ଯୌବନ କାଳର ଅଭିଳାଷରେ ଠେଲି ଦେଇଛି, ସେ କହିଛି ଖ୍ରୀଷ୍ଟିଆନ ଜୀବନ କିଛି ନାହିଁ, ଏହା ନିରସ, ଏହା ଫମ୍ପା ଅଟେ ବୋଲି, କିନ୍ତୁ ମୋର ପ୍ରିୟମାନେ, ଖ୍ରୀଷ୍ଟଙ୍କ ଠାରେ ଆପଣ ଆନନ୍ଦ ପାଇବେ, ଶାନ୍ତି ପାଇବେ, ବଞ୍ଚିବାର ମାର୍ଗ ପାଇପାରିବେ। ଶୈତାନ ଅନେକ ଥର କହିଛି ପାପ ବୋଲି କିଛି ନାହିଁ, ତତେ ଯାହା ଇଚ୍ଛା ତାହା କରିପକା, କିନ୍ତୁ ମୋର ପ୍ରିୟମାନେ, ଆପଣ ଯେକୌଣସି ପାପ କରିଛନ୍ତି ତାହା ପରିଣତି ଆପଣଙ୍କୁ ଭୋଗିବାକୁ ପଡ଼ିବ, ପାପରୁ ବାହାରି ଆସିପାରିବେ। ଆଜି ଯଦି କୌଣସି ମନ୍ଦ ସମ୍ପର୍କରେ ଛନ୍ଦି ହୋଇଛନ୍ତି, ବିବାହ ପୂର୍ବରୁ ଯୁବା ଯୁବତୀମାନେ ଯଦି କୌଣସି ପ୍ରେମରେ ପଡ଼ିଯାଇଛନ୍ତି, ଅବାଟରେ ଚାଲିଯାଇଛନ୍ତି, ଆଜି ଆପଣ ଫେରି ଆସିପାରିବେ। ଏ ପ୍ରାର୍ଥନା କରିବା ସମୟରେ ନିଜକୁ ସମର୍ପଣ କରନ୍ତୁ। ଶୈତାନ କହିଛି ତୁମେ ପ୍ରଲୋଭନରେ ପଡ଼ିବା ସମୟରେ ବ୍ୟତିବ୍ୟସ୍ତ ହୁଅ ନାହିଁ, ତାହା ତ ସାଧାରଣ ବିଷୟ, ତୁମେ କରିପକାଅ। ଯଦି ତାହାର କଥା ଶୁଣି ଆପଣ କୌଣସି ଫାନ୍ଦରେ ପଡ଼ିଯାଇଛନ୍ତି, କୌଣସି ପାପର ଶିକାର ହୋଇଛନ୍ତି, ଆଜି ପ୍ରାର୍ଥନା କରନ୍ତୁ, କ୍ଷମା ମାଗନ୍ତୁ, ପ୍ରଭୁ ମୁଁ ଆପଣଙ୍କର କଥା ଶୁଣିଲି ନାହିଁ, ଶୈତାନର କଥା ମାନିଯାଇଛି, ମୋତେ ଦୟାକରି କ୍ଷମା କର। ଶୈତାନ କହିଛି ବାସ୍ତବ ପ୍ରେମ ମାନେ ଶାରୀରିକ ସମ୍ପର୍କ। ମୋର ପ୍ରିୟମାନେ, ପ୍ରେମ ଶାରୀରିକ ସମ୍ପର୍କ ନୁହେଁ, ପ୍ରେମ ଏକ ବାସନା ନୁହେଁ, ପ୍ରେମ ଏକ ମନ୍ଦ ବିଷୟ ନୁହେଁ, କିନ୍ତୁ ଶୈତାନ ଆପଣମାନଙ୍କୁ ଶାରୀରିକ ମନ୍ଦତା ମଧ୍ୟରେ ଠେଲି ଦେଇଛି, ଆପଣଙ୍କୁ ଏ ପାପ ମଧ୍ୟରେ ପକାଇ ଦେଇଛି। ଆଜି କ୍ଷମା ମାଗିପାରିବେ, ବାହାରି ଆସିପାରିବେ। ଯଦି ଭୁଲରେ ସୁଦ୍ଧା ଆପଣମାନେ ବିବାହ ପୂର୍ବରୁ କୌଣସି ଶାରୀରିକ ସମ୍ପର୍କରେ ଲିପ୍ତ ଅଛନ୍ତି, ଆଜି କ୍ଷମା ମାଗିପାରିବେ।
প্রিয় বন্ধু আপনার দুর্বল নুহতি শৈতান আপনার দুর্বল দুর্বল বলে কহি কি আপনার দুর্বলতার পকাই দিয়েছি বর্তমান আপনার ক্ষমা মাগি আসিপারে হুয়েত আপনার কথাবার্তা করেছেন কারণ শৈতান কী ওরাল সেক্স কিছু নুহে তুমি কথাবার্তা যা বি করে পার তাহার কথা শুনে আপনার দিবারাত্র গপিছেন অনেক মেসেজ পঠাইছেন অনেক চাটিং করেছেন কিন্তু এবে ক্ষমা মাগি নিয়ন্তু শৈতান কী অল্প মিছ কহি পকাও কিছু কাহার ক্ষতি হো না কিন্তু আজ আপনার ক্ষমা মাগি পারিবে প্রভুকে কহিপারিবে প্রভু মতো ক্ষমা করো কারণ সে তো সবু দেখতে প্রিয় যুববন্ধু প্রভু আপনার সমস্ত বিষয় দেখুছেন আসন্তু চক্ষু বন্ধ করিবা এবং দুই মিনিট নিরবতারে ইস্পন কার্ডকে অনেবা নিজকে সমীক্ষা করিবা সমর্পিত হবা পিতা পরমেশ্বর আপনার পুত্র যীশু নামে আমি আপনার নিকটবর্তী হোছু প্রভু মোর প্রিয় যুবা ভাই ভী মানে যদি কোণী গুপ্ত পাপরে অজ্ঞানবশত শৈতান বশবর্তী হয়ে যা বি সে পাপ করেছেন আজ খেদিত হয়ে আজ দুঃখিত হয়ে মনর বেদনা সহিত প্রভু অশ্রুপাত সহিত মথানত করে পাপ স্বীকার করুছেন পিতা প্রভু সে প্রতি আপনার দয়া প্রদর্শিত হো প্রভু আজ নিজ জীবন সজাড়া সাহায্য করো অবাটর বাহুড়ি আসবা সাহায্য করো আপনার দুঃখ দিয়েছু প্রভু আপনার বিরুদ্ধে যাইছু প্রভু আমাকে ক্ষমা করো পবিত্র আত্মা সাহায্য কর আপনার কথা অনুসার চালি পারিবু সেপাই সাহায্য করো আজিঠার প্রভু বাক্যর বাধ্য হওয়া দিও প্রভু প্রভু আজ অবাটরে যাই প্রভু অনেক দূর চালি যাইছু পিতা আজ যে ফেরি আসছেন প্রভু যে প্রভু অনুতপ্ত হৃদয়ে ফেরি আসছেন রাজা প্রত্যেক প্রতি দয়া প্রদর্শন হো প্রভু দয়া কর রাজা সে পবিত্রাত্মাক শক্তি পরিপূর্ণ কর মন্দ সম্পর্ক গুপ্ত পাপরু বাহারি আসবা সাহায্য কর সে ভবিষ্যৎ আপনার হস্তরে সুরক্ষিত অপরে আপনার হস্তরে স্থির হয়ে রহিপারে এটি নিমন্তে সাহায্য কর রাজা মানকর রাজা প্রভু মানকর প্রভু সেমানে যে কোনসি পাপরে লিপ্ত রয়েছন্তি আজি অনুতাপস্ত ফেরি আসছন্তি অনুগ্রহ কর প্রভু জগতর জীবন নিমন্তে নুহে প্রভু অনন্তকাল যেপরি আপনার সহিত শান্তিরে রহিপারিবে এথি নিমন্তে জীবন সজাড়িবা পাই সাহায্য কর প্রভু এই জীবনরে মধ্যে আশীর্বাদ কর আম্ভমানকু প্রেম করি ক্রুশরে হত হইথিবা পুনি পুনরুত্থিত হইথিবা
ସେ ମୃତ୍ୟୁଞ୍ଜୟ ଯୀଶୁଙ୍କ ନାମରେ ଏ ପ୍ରାର୍ଥନା ଉତ୍ସର୍ଗ କରୁଛୁ, ଦୟାରେ ଗ୍ରହଣ କରନ୍ତୁ, ଆମେନ୍।